ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ସକାଳେ ତ ଆମେ ଆଜି ଟିକେ ଲେଟ୍ରେ ଉଠିଲୁ, କାହିଁକିନା ଯେହେତୁ ବଡ଼ ପୁଅର ମୋର ଛୁଟି ଅଛି ସ୍କୁଲ, ତ ମୋ ଦେହ ଭଲ ନଥିଲା ଆଉ ସେଥିପାଇଁ ଆମେ ଟିକେ ଲେଟ୍ରେ ଉଠିଲୁ। ତ ମୋ ପୁଅ କାଲି କିଛି ଖାଇନଥିଲା, ସେଥିପାଇଁ ସେ ଯେଉଁଦିନ ନନଭେଜ୍ ହୁଏ ସେଦିନ ଟିକେ ଭଲସେ ଖାଏ, ଯେଉଁଦିନ ନନଭେଜ୍ ହୁଏନି ସେଦିନ ଭଲସେ ଖାଏନି। ତ କାଲି ହେଇନଥିଲା ନନଭେଜ୍, ସେଥିପାଇଁ ସେ ଖାଇନଥିଲା ଭଲସେ। ତ ସକାଳୁ ଉଠୁ ଉଠୁକା ମୋତେ କହିଲା କି ମାମା, ଆଉ ମୋତେ ଆଜି କିଛି ବନେଇ ଦିଅ, ମୁଁ ଖାଇବି। ଏଇ ଦେଖନ୍ତୁ, ମୁଁ ପିଆଜ ସଣ୍ଡା, ଆଳୁ, କଦଳୀ ଏଇଟା ଟିକେ ଭଜା କରିଦେଲି। ତାପରେ ଅଣ୍ଡା ଆମଲେଟ୍ କରିଦେଲି। ତାପରେ ଚକୁଳି ହେବ। ଏଇ ଦେଖନ୍ତୁ ଅଣ୍ଡା ଆମଲେଟ୍। ଯେହେତୁ ମୁଁ ଅଣ୍ଡା ଟିକେ ଅଧିକ ନେଇଯାଇଥିଲି, ତାୱାରେ ଜାଗା ହେଲାନି, ତ ମୁଁ ତାକୁ ପିସ୍ ପିସ୍ କରି କାଟି ଦେଇକି ଭାଜିଲି। ଏଇ ଦେଖନ୍ତୁ, ତ ପିସ୍ ପିସ୍ କାଟିଦେଲି। ତ ଏମିତି ଗୋଲ ହେଇକିରି ଉଠିଥିଲେ ଭଲ ହେଇଥାନ୍ତା। ତ ଉଠିକିରି ବସିଛି ସୋଫା ଅଣ୍ଡା ଉପରେ। ଖାଇବୁ ଚାଲେ। ମୁଁ କହିଲି, ବାବୁ, ବ୍ରସ୍ କଲୁଣି? ନା, ନାଇଁ ମାମା, ମୁଁ ବ୍ରସ୍ କରିନି। ମୁଁ କହିଲି, ଚାଲେ, ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲାଣି। ହେଇଗଲାଣି, ଚାଲ। ତୁ ଖାଇବୁ ଚାଲ। କହୁଥିଲୁ ପୁରା ମୋତେ ଜଲ୍ଦି ଭୋକ ଲାଗିଲାଣି ବୋଲି। ତାପରେ ଆମ ସୋନା ବାବୁ ଶୋଇଛନ୍ତି, ଉଠୁନାହାନ୍ତି। ତାଙ୍କ ବାବାଙ୍କୁ କହିଲି, ମୁଁ କହିଲି, ଟିକେ ତାକୁ ଉଠେଇ ଦିଅ ଯେ ସେ ସ୍କୁଲ ଯିବ, ତାର ଟାଇମ୍ ହେଇଗଲାଣି। ତ ବାବା ଯେତେବେଳେ ଡାକୁଛନ୍ତି, ସୋନା ବାବୁ ଉଠୁନାହାନ୍ତି। ଏବେ ଦେଖନ୍ତୁ, ସକାଳେ ହେଲେ ଯେମିତି ଦାନ୍ତ ପାଟି ଘଷା କରିବାରୁ ହେଇନି। ବାବୁ ଆସିଲେ ବ୍ରସ୍ କରିବାକୁ। ମୁଁ ମୁଁ କହିଲି, ଖାଇବା ଜଲ୍ଦି ରେଡି ଜଲ୍ଦି ହେଇଗଲାଣି। ବ୍ରସ୍ କରିଦେ, ଭୋକ ଲାଗୁଥିବ, ଖାଇବୁ। ତାପରେ ବାବୁ କହିଲେ, ମୁଁ ଓମ୍ଫେଡ଼ ଆଣିଛି, ଟିକେ ଚାହା କରିଦିଅ, ମୁଁ ପିଇବି। ମୁଁ କହିଲି, ହଉ, ଯାଉଛି ମୁଁ ବନେଇଦେବି। ତାପରେ ଚକୁଳି ବନେଇଲି। ଚକୁଳି ବନେଇ ଦେଇକିରି ବାବୁକୁ ଡାକି ଆସିଲି। ମୁଁ କହିଲି, ବସେ। ହେଲେ ଜଲ୍ଦି ଜଲ୍ଦିରେ ମୁଁ ଯଦି ଚକୁଳି କରେ, ଚକୁଳି ଏମିତି ଭାଙ୍ଗିଯାଏ, ଉଠେଇ ପାରେନି ମୁଁ। ଯାହା ହଉ, ଭାଙ୍ଗିଲା, ତା ଉପରେ ଟିକେ ତେଲ ଦେଇଦେଲି, ଭଲ ଲାଗିଲା, ଜଲ୍ଦି ସେ ଉଠିଗଲା। ତାପରେ ଚକୁଳି ଆଉ ଅଣ୍ଡା ଆମଲେଟ୍ ଆଉ ଭଜା ତାକୁ ବାଢ଼ିଦେଲି ବାବୁକୁ ଖାଇବା ପାଇଁ। ଏଇ ନେ। ଦେଖନ୍ତୁ, ବାବୁ ବସି ଖାଉଛି। ମୁଁ କହିଲି, ବାବୁ, ଭଲ ଲାଗୁଛି ନା? ନା, ହଁ। ତ ଟିକେ ଅଣ୍ଡା ଆଉ କଣ ଖାଉଛୁ ନନଭେଜ୍ ହେଲେ କହିଲୁ? ଭଲ ଲାଗେ।